ହ୍ୟାଲୋ ସାର୍, କଲେଜ ଇନ୍ସପେକ୍ସନ ପାଇଁ ଇନ୍ସପେକ୍ଟର ଆସୁଛନ୍ତି। ଇନ୍ସପେକ୍ସନ? ଭାରି ଷ୍ଟ୍ରିକ୍ଟ ଇନ୍ସପେକ୍ଟର ସାର୍, ଟିକେ ଦେଖିକି। ଓକେ ଓକେ ଓକେ। ଗୁଡ୍ ମର୍ଣ୍ଣିଂ ସାର୍। Yes, good morning. ତମେ? Sir, I am the principal of this college. Good morning, sir. Principal. Good morning, good evening, good night କହିକି ଖାଲି ସମୟ ନଷ୍ଟ କର। ଏତିକି ସମୟ ଯଦି ତମେ ପିଲାଙ୍କୁ ପାଠ ପଢ଼ାନ୍ତ ତାହେଲେ ପିଲା ଆଗାନ୍ତେ, ପିଲା ଆଗାଲେ ଦେଶ ବି ଆଗାନ୍ତା ନା। ରାଇଟ୍ ସାର୍। ରାଇଟ୍ କ'ଣ? ରାଇଟ୍ ଲେଫ୍ଟ ରାଇଟ୍ ଲେଫ୍ଟ କ'ଣ ଏଗୁଡ଼ା କରୁଛ ଦେଖ। ଏମିତି କଲେଜକୁ ତମେ ମେଣ୍ଟେନ୍ କରୁଛ? ସାର୍, ପ୍ରାଇଭେଟ୍ କଲେଜ। ପ୍ରାଇଭେଟ୍ କଲେଜ ବୋଲି ସବୁ ଚଳୁ କରିଦବ ନା କ'ଣ? ଏଇ କଲେଜରୁ ପଇସା ନେଇକି କୋଟ୍ ଟାଏ ସାର୍ଟ ପ୍ୟାଣ୍ଟ ପିନ୍ଧୁଛ? କଲେଜଟାକୁ ପୁରା ଗାଈ ଗୁହାଳ କରିକି ରଖିଛ ତର। ସାର୍, ନନ୍ସେନ୍ସ, ଇଡିଏଟ୍, ରାସ୍କଲ୍। ଓକେ ସାର୍। ଯାହା ସବୁ ବୁଝେଇଲେ ପିଲାମାନେ ବୁଝିପାରିଲ ତ? ଗୁଡ୍ ମର୍ଣ୍ଣିଂ। ୟେସ୍, ଭେରି ଗୁଡ୍ ମର୍ଣ୍ଣିଂ। ପ୍ଲିଜ୍ ସିଟ୍ ଡାଉନ୍। ଥ୍ୟାଙ୍କ ୟୁ ସାର୍। ଗୁଡ୍ ମର୍ଣ୍ଣିଂ ସାର୍। ପ୍ରିନ୍ସିପାଲ, ଏ ପିଅନ୍ଟା ଏଠି କ'ଣ କରୁଛି? ଆଉ ସାର୍, ଇଏ ପିଅନ୍ ନୁହେଁ ସାର୍, ଆଉ ଇଏ ପ୍ରଫେସର। ଆଉ ଏମାନେ? ଏମାନେ ସମସ୍ତେ ବି ପ୍ରଫେସର ସାର୍। ପ୍ରଫେସର? ୟେସ୍ ସାର୍। ଆରେ, ମାନେ ତ ଚୋର ଭଳିଆ ଦେଖାହଉଛନ୍ତି। ଆଉ ଆପଣ କୋଉ ଗୋଟେ ହୋଟେଲ ୱେଟର ଭଳିଆ ଦେଖାହଉଛନ୍ତି। ହ୍ୱାଟ୍ସ ୟୋର୍ ନେମ୍? ସାର୍, ମାଇ ନେମ୍ ଇଜ୍ ଡକ୍ଟର ଭଜମନ ବେହେରା। ଭେରି ଗୁଡ୍। ଆଇ ଏମ୍ ଧୁରନ୍ଧର ବେହେରା, ସନ୍ ଅଫ୍ ପୁରନ୍ଧର ବେହେରା। ଧୁରନ୍ଧର? ଧୁରନ୍ଧର ବେହେରା ବୋଲି ଗୋଟେ ପିଲା କିଏ କାଲି ଆଡମିସନ ନେଇଛି? ସେଇ ଧୁରନ୍ଧର ଆଉ ଏଇ ଧୁରନ୍ଧର ସେମ୍ ଟୁ ସେମ୍। କାଲି ମୋର ଆଡମିସନ ହେଇଥିଲା, ଆଜି ହଉଛି ମୋର ଫାର୍ଷ୍ଟ କ୍ଲାସ୍। ହେ ଭଗବାନ, ଏଇଟା ମଣିଷ ନା ପଥର? ଇ ଭାଇ, ଡ୍ରାମା କରିବୁ ଟିକେ ଏକ୍ସଟ୍ରା ମୁଁ କରିଦେଲି। ଏ ମୋତେ ରକ୍ଷା କର, ଏଇଠି ବସିବି ଟିକେ। ଭାଇ, ତମର ମୋର ଆଜିଠୁ ସାଙ୍ଗ ସାଙ୍ଗ ହେଲା, ରାଜି ତ? ସାଙ୍ଗ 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 ପା।